ଜାଣିନି ତା ବାପା କିଏ। ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ପାଖର ପରିଚୟ ମୁଁ ଜାଣିନି ବାବୁ। ଆଜି ପର୍ଯ୍ୟନ୍ତ ତମ ଘରେ କାମ କରି ଏ ପେଟ ଚାଖଣ୍ଡକ ବସି ଆସିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ। ଏ କାହ୍ନା ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଜଣ ସର୍ବନାଶ କରିସାରିଲା ପରେ, ତା ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତମ ପରି ସ୍ୱାର୍ଥପର ନୁହଁ। କଣ କହିଲୁ? ମୁଁ ସ୍ୱାର୍ଥପର? ମୁଁ ବେଇମାନ? ଚାକରେ ମୋ ମୋର କଥାବାର୍ତ୍ତା କରୁଛୁ? କୁହ, ମୁଁ ସ୍ୱାର୍ଥପର? ମୁଁ ବେଇମାନ? କଣ? ତମେ ମୋ ଉପରକୁ ହାତ ଉଠେଇଲ? ତମର ଏତେ ସାହସ? ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନୁହଁ। ମୋ ଛୋଟକୁ ମାରିଦେଲ, ମୋର ଶେଷ ଟିକକ ଛଡ଼େଇଲି, ତୁ ମୋ ଉପରକୁ ହାତ ଉଠେଇଲ। ମୋ ଜୀବନ ତମ ପୁଅ ନାହିଁ, ତତେ ବି ଖୁସିରେ ଗଛ ପକେଇଦେବି, ମରିଦେବି, ମରିଦେବି। हमको सफल पथ नहीं दीजिए, पथ नहीं जाए। ମୋ ପ୍ରେମିକାକୁ ମୁଁ ମରେ କି ମରିଦିଏ, ତୁ କହିବାକୁ କିଏ? ଖୁସି ମୋ ସ୍ତ୍ରୀ, ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହାହେଇଛି। ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ। କଣ କରିବ? କଣ କରିବ ନା ତୁଟା? ସେଥିରୁ ତୋ ଭୂତିରେ ହାତ ଦେଇଥିଲା ବୋଲି ଭୀମ ତୁ ଶାସନ ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଫୋପାଡ଼ି ଦେବି। Very good.